ଭଣ୍ଡେଇ ଦେଲେ, ଆମ୍ବ ଖାଇ ଟାକୁଆ ଧରାଇଲେ। ନିର୍ବାଚନୀ ସଭା ସମିତିରେ ଗଳା ଫଟାଇ କହୁଥିଲେ ବିଜେପି ନେତା, ବାର୍ଦ୍ଧକ୍ୟ ଭତ୍ତା ବାବଦରେ ମିଳିବ 3000 ଟଙ୍କା। 3000 କଥା ଶୁଣି ଖୁସିରେ ଫାଟି ପଡ଼ିଥିଲେ ଭତ୍ତା ହିତାଧିକାରୀ। ଏବେ କିନ୍ତୁ କଥା ବଦଳିଗଲା ଆଉ ହିତାଧିକାରୀଙ୍କ ମନ ମଳିଗଲା। ଭତ୍ତା କଥା କହି କହି ସତ୍ତାକୁ ଆସିଲା ବିଜେପି। ଭତ୍ତା ନଦେଲେ ସତ୍ତା ହରାଇବା ଥୟ। ଦିବ୍ୟାଙ୍ଗ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 3000 ଟଙ୍କା ଦେବ ବୋଲି ନିର୍ବାଚନ ପୂର୍ବରୁ ସରକାର ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲେ। କେବଳ ଲେଖା ନୁହେଁ, ନିର୍ବାଚନୀ ସଭା ସମିତିରେ ବିଜେପି ନେତା ଲମ୍ବା ଚଉଡ଼ା ଭାଷଣ ମଧ୍ୟ ଦେଇଥିଲେ। କହିଥିଲେ, ବିଜେପି ସରକାର ସତ୍ତାକୁ ଆସିଲେ ହିତାଧିକାରୀଙ୍କୁ ପ୍ରତି ମାସ 3000 ଲେଖାଏଁ ମିଳିବ। ଏବେ କିନ୍ତୁ ସରକାର କହୁଛନ୍ତି, 80 ବର୍ଷ ପରେ ହିତାଧିକାରୀଙ୍କୁ 3000 ମିଳିବ। ଏବେ ଗାଁ ଗହଳି ଓ ଛକ ବଜାରରେ ଗୋଟିଏ କଥା, ବର୍ତ୍ତମାନ ସମୟରେ 80 ବର୍ଷ ପର୍ଯ୍ୟନ୍ତ କେତେଜଣ ବଞ୍ଚିକି ରହୁଛନ୍ତି, ଯାହାକୁ ସରକାର 3000 ଟଙ୍କା ଭତ୍ତା ଦେବେ? ସରକାରଙ୍କୁ ନେଇ ଏମିତି କିଛି କଥା ଆଲୋଚନା ଚାଲିଛି। ଯେଉଁ ବୟସରେ ପାଟିରେ ପାଣି ଗଳୁନଥିବ କିମ୍ବା ବିଛଣାରୁ ମଣିଷଟି ଉଠି ପାରୁନଥିବ, ସେହି ବୟସରେ ସରକାର ଟଙ୍କା ଦେଲେ ଲାଭ କ'ଣ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଏ ଭତ୍ତା କଥା କହି କହି ସରକାର ସତ୍ତାକୁ ଆସିଲେ, କିନ୍ତୁ ଭତ୍ତା ବାବଦକୁ 3000 ଟଙ୍କା ନଦେଲେ ସରକାର ସତ୍ତା ହରାଇବ ବୋଲି ଲୋକଙ୍କ କଥାରୁ ଜଣାପଡୁଛି। କାହିଁକିନା ଯଦି ଗାଁ ଗହଳିରେ ବୁଲି ଆସିବେ, ତେବେ 100ରୁ 70 ଜଣଙ୍କ ଘରେ ଜଣେ ଲେଖାଏଁ ଭତ୍ତା ହିତାଧିକାରୀ ନିଶ୍ଚିତ ଥିବେ। ପରିବାର ଭିତରୁ ଜଣକୁ ଧକ୍କା ଲାଗିଲେ ପରିବାର ଲୋକେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ତେଣୁ ନ୍ୟାୟର ଆଗାମୀ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା 2029 ସାଧାରଣ ନିର୍ବାଚନ କଥା କୁହନ୍ତୁ, ଏ ଭତ୍ତା ପ୍ରସଙ୍ଗ ସରକାରଙ୍କୁ ନିଶ୍ଚିନ୍ତ ମହଙ୍ଗା ପଡ଼ିବ। ଯେତେବେଳେ ଜନପ୍ରତିନିଧିମାନେ ଘର ଘର ବୁଲି ଭୋଟ ମାଗିବେ, ସେତେବେଳେ ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ ତ? ଜଣେ ଭତ୍ତା ହିତାଧିକାରୀଙ୍କ ପ୍ରଶ୍ନରେ ବିଜେପି ପ୍ରାର୍ଥୀ ଉତ୍ତର ଦେଇପାରିବେ ତ? ଏ ତମାମ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ସେ ଯାହା ବି ହେଉନା କାହିଁକି, ଦିନେ ବିଜେପି ସରକାର ସତ୍ତା ହରାଇବା ପଛରେ ମୁଖ୍ୟ କାରଣ ଭତ୍ତା ହେବ ବୋଲି ଚର୍ଚ୍ଚା ଜୋର ଦେଇଛି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା।